ଯଦି ଆପଣ ମୋବାଇଲରେ କଥା ହେଇସାରିଲା ପରେ ଆପଣଙ୍କର ଗୋଟେ ଟ୍ରୁ କଲର୍ର ଗୋଟେ ପପଅପ୍ ସାଉଣ୍ଡ ଆସେ ଏବଂ ଇମେଜ୍ କରିକିରି ଆସେ, ଆପଣ ତାକୁ ଦୁଇଥର ତିନିଥର କାଟିଲା ପରେ ଯାଇକି ସିଏ କଟେ, ଆପଣଙ୍କୁ ମଧ୍ୟ ଇରିଟେଟ୍ ଲାଗେ। ଯଦି ଏଇଭଳି ଆପଣଙ୍କର ପପଅପ୍ ଟ୍ରୁ କଲର୍ର ଗୋଟେ ଆସୁଥାଏ, ତାହେଲେ ତାକୁ ଆମେ କେମିତି ବନ୍ଦ କରିବା? ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସିକି ମୋବାଇଲ ସ୍କ୍ରିନ୍ରେ ପହଞ୍ଚିଛେ। ଚାଲନ୍ତୁ, ଆମେ ଟ୍ରୁ କଲର୍କୁ ଖୋଲିବା। ଟ୍ରୁ କଲର୍କୁ ଖୋଲିଲା ପରେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଡଟ୍ସ ଅଛି। ଥ୍ରୀ ଡଟ୍ସ ଉପରେ ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଠି ସେଟିଂ ଅଛି। ସେଟିଂ ଉପରେ ଆପଣ ଟଚ୍ କରିବେ। ତାପରେ ଏଠି କଲ୍ସ ଅଛି, କଲ୍ସ ଉପରେ ଟଚ୍ କରିବେ। ତାପରେ ଟିକେ ସ୍କ୍ରଲିଂ କରିକି ତଳକୁ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଅଛି hide from phone book contact. ମୋର ବର୍ତ୍ତମାନ ଅଫ୍ ଅଛି, ମୁଁ ଆକୁ ଅନ୍ କରିଦେବି। ଯଦି ଆପଣମାନଙ୍କର ଯଦି ଏଇଟା ଅଫ୍ ଥାଏ, ତାହେଲେ ତାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ମୋବାଇଲକୁ ଆଉ ପପଅପ୍ ଟ୍ରୁ କଲର୍ର ଇଏଟା, ଇମେଜଟା ଆଉ ଆସିବ ନାହିଁ କି ଆପଣଙ୍କୁ ବିରକ୍ତି କରିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟିଏ ଭଲ ଲାଗିଥାଏ, ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେଭ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।